आसन्तु जानिबा जन्माष्टमी विषय। भाद्रव मास कृष्णपक्ष अष्टमी तिथि को जन्माष्टमी कहती। भगवान श्रीकृष्ण सेदिन जन्मग्रहण करथिले। सेथिपाई जन्माष्टमी को श्रीकृष्ण जयंती कहती। यह वैष्णव मानकर प्रधान उत्सव। श्री जगन्नाथଙ୍କ ମନ୍ଦିରରେ ଏହି ଉତ୍ସବ ମହା ସମାରୋହରେ ପାଳିତ ହୁଏ। ପରଦିନ ଖୁବ୍ ଆନନ୍ଦରେ ନନ୍ଦ ଉତ୍ସବ ପାଳନ କରାଯାଏ। ସଂସାରର ପାପଭାଗ ନିବାରଣ ପାଇଁ ଭଗବାନ ପୃଥିବୀରେ ଅବତୀର୍ଣ୍ଣ ହୁଅନ୍ତି। ସେ ଦୁଷ୍ଟମାନଙ୍କୁ ମାରି ସଜ୍ଜନମାନଙ୍କୁ ରକ୍ଷା କରନ୍ତି। 10 ଅବତାର ମଧ୍ୟରେ ବଳରାମ ଓ କୃଷ୍ଣଙ୍କୁ ଏକ ଅବତାର ରୂପେ ଗ୍ରହଣ କରାଯାଇଅଛି। ତେଣୁ ରାମକୃଷ୍ଣ ଅଷ୍ଟମ ଅବତାର ରୂପେ ଅବତୀର୍ଣ୍ଣ ହୋଇଥିଲେ। ବାସୁଦେବ ଓ ଦେବକୀଙ୍କ ଅଷ୍ଟମ ସନ୍ତାନ ଓ ଶେଷ ସନ୍ତାନ ରୂପେ ଶ୍ରୀକୃଷ୍ଣ କଂସର ବନ୍ଦୀଶାଳାରେ ଜନ୍ମ ହୋଇଥିଲେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ସେ ମଥୁରାରେ ଜନ୍ମ ହୋଇ ନନ୍ଦ ଓ ଯଶୋଦାଙ୍କ ପୁତ୍ର ରୂପେ ଗୋପପୁରରେ ବଢ଼ିଥିଲେ। ନନ୍ଦ ଓ ରୋହିଣୀଙ୍କ ପ୍ରଥମ ପୁତ୍ର ସନ୍ତାନ ରୂପେ ବଳରାମ ଜନ୍ମଗ୍ରହଣ କରିଥିଲେ। ତାଙ୍କର କନ୍ୟା ଭଦ୍ରାଙ୍କୁ କଂସ ମାରିବାକୁ ଯାଇ ବିଫଳ ହୋଇଥିଲା। କଂସ ହାତରୁ ଭଦ୍ରା ଅନ୍ତର୍ଦ୍ଧାନ ହୋଇଯାଇଥିଲେ। କଳି ଯୁଗରେ ସେହି ରାମ, ଭଦ୍ରା ଓ କୃଷ୍ଣ ନୀଳାଚଳରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ରୂପେ ପୂଜିତ ହେଉଛନ୍ତି ବୋଲି ଶାସ୍ତ୍ର ପୁରାଣରୁ ଜଣାଯାଏ। ସେଥିପାଇଁ ଶ୍ରୀମନ୍ଦିରରେ ଏହି ଉତ୍ସବ ଖୁବ୍ ଜାକଜମକରେ ପାଳନ କରାଯାଏ। ଓଡ଼ିଶାରେ ଶ୍ରୀକୃଷ୍ଣ ଉପାସନା ପ୍ରାଚୀନ କାଳରୁ ପ୍ରଚଳିତ ଥିବାର ଜଣାଯାଏ। ଖ୍ରୀଷ୍ଟୀୟ ଷଷ୍ଠ ସପ୍ତମ ଶତାବ୍ଦୀ ଠାରୁ ରାମ ଓ କୃଷ୍ଣ ଓଡ଼ିଶାର କଳା, ଭାସ୍କର୍ଯ୍ୟ ଓ ସାହିତ୍ୟରେ ସ୍ଥାନ ପାଇ ଆସିଥିବାର ଦେଖାଯାଏ। କେବଳ ଓଡ଼ିଶାର କଳା ସାହିତ୍ୟରେ ନୁହେଁ, ସମଗ୍ର ଭାରତର କଳା ଓ ସାହିତ୍ୟରେ ଶ୍ରୀକୃଷ୍ଣ ଶ୍ରେଷ୍ଠ ସ୍ଥାନ ଲାଭ କରିଅଛି। ଶ୍ରୀମଦ୍ ଭାଗବତ କୃଷ୍ଣ ସଂସ୍କୃତିର ସର୍ବଶ୍ରେଷ୍ଠ ଗ୍ରନ୍ଥ। ତେଣୁ ଜନ୍ମାଷ୍ଟମୀ ଦିନ ଭାଗବତର ଦଶମ ସ୍କନ୍ଧରୁ ଶ୍ରୀକୃଷ୍ଣଙ୍କ ଜନ୍ମଲୀଳା ପାଠ କରାଯାଏ। ତା ଛଡ଼ା ମହାଭାରତ, ହରିବଂଶ ଓ ଅନ୍ୟାନ୍ୟ ପୁରାଣରେ ଶ୍ରୀକୃଷ୍ଣଙ୍କ ମହିମା ବର୍ଣ୍ଣିତ ହୋଇଛି। ସ୍ୱୟଂ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ହେଉଛି ଶ୍ରୀମଦ୍ ଭାଗବତ ଗୀତା। ଏହା ଭାରତର ସର୍ବଶ୍ରେଷ୍ଠ ଗ୍ରନ୍ଥ। ଧର୍ମପ୍ରାଣ ଭାରତୀୟମାନେ ଏହି ଗ୍ରନ୍ଥକୁ ପଢ଼ାଇ, ବୁଝାଇ ଓ ପ୍ରଚାର କରି ନିଜକୁ ଗୌରବାନ୍ୱିତ ମନେ କରନ୍ତି। ଜନ୍ମାଷ୍ଟମୀ ଉତ୍ସବ ଓଡ଼ିଶାର ଘରେ ଘରେ ପାଳନ କରାଯାଏ। ଶ୍ରୀକୃଷ୍ଣ ସେଦିନ ମଧ୍ୟରାତ୍ରିରେ ଜନ୍ମ ହୋଇଥିବାରୁ ବ୍ରତ ପାଳନ କରୁଥିବା ଲୋକେ ସେହି ସମୟ ପର୍ଯ୍ୟନ୍ତ ଉପବାସ ରହନ୍ତି। ଯଥା ସମୟରେ ଶ୍ରୀକୃଷ୍ଣଙ୍କର ଜନ୍ମର ସୂଚନା ଦେଇ ଶଙ୍ଖ, ଘଣ୍ଟା, ଘଣ୍ଟ ଆଦି ବାଜି ଉଠେ। ଚାରିଆଡ଼େ ହରିଧ୍ୱନି ଶୁଣାଯାଏ। ଏହାପରେ ଠାକୁରଙ୍କୁ ନୈବେଦ୍ୟ ଦେଇ ସେହି ଭୋଗ ପାରଣା କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳ ଗୋପପୁରରେ କଟିଥିଲା। ଗୋପପୁରବାସୀ ସମସ୍ତେ ଗୋପାଳ ଥିଲେ। ନନ୍ଦ ଥିଲେ ସେମାନଙ୍କର ରାଜା। ସେଥିପାଇଁ
ଓଡ଼ିଶାର ଗୋପାଳମାନେ ଜନ୍ମାଷ୍ଟମୀ ବ୍ରତ ନିଷ୍ଠାର ସହିତ ପାଳନ କରନ୍ତି। ଶ୍ରୀକୃଷ୍ଣଙ୍କ ଜନ୍ମ ପରଦିନ ନନ୍ଦରାଜା ପୁତ୍ରର ଜନ୍ମୋତ୍ସବ ପାଳନ କରିଥିବାରୁ ଜନ୍ମାଷ୍ଟମୀ ପରଦିନଟି ନନ୍ଦ ଉତ୍ସବ ନାମରେ ଅଭିହିତ। ଓଡ଼ିଶାର ଗୋପାଳ ଗୋଷ୍ଠୀ ଏହି ଉତ୍ସବକୁ ଖୁବ୍ ଆଡ଼ମ୍ବରରେ ପାଳନ କରନ୍ତି।